ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେହେତୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବର୍ତ୍ତମାନ ଶବଦାହ କରାଯାଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶବ କରାଯାଇଥିଲା ଏବଂ ସେଥିରେ ଫଟୋ ଥିଲା ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର, ଉଭୟଙ୍କର ଶବ ଯେଉଁ ପ୍ରସ୍ତୁତ ହୋଇଥିଲା ଶବକୁ ବର୍ତ୍ତମାନ ପୋଡ଼ିଛି ବିଜେପି ମହିଳା ମୋର୍ଚ୍ଚା କଟକ ଜିଲ୍ଲା, ଏବଂ ଯେହେତୁ ସେ ନିଆଁ ଲୁଜ ଲଗେଇଥିଲେ ବର୍ତ୍ତମାନ ସେ ଶବଟି ପୋଡ଼ିଯାଇଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଦେଖୁଥିବେ ସୁରକ୍ଷା ବ୍ୟବସ୍ଥା ପୂରାପୂରି ଭାବରେ କଡ଼ାକଡ଼ି କରାଯାଇଛି, ଏଠି ପୋଲିସ ବ୍ୟବସ୍ଥା ପୁରା ଟାଇଟ୍ ରହିଛି ଏବଂ ତା ସହିତ ଆପଣ ସିଧାସଳଖ ଦୃଶ୍ୟରେ ଦେଖିପାରୁଥିବେ ଯେହେତୁ ବର୍ତ୍ତମାନ ସେ ଶବ ଯେଉଁ ତିଆରି କରିଥିଲେ ଶବ ବର୍ତ୍ତମାନ ପୋଡ଼ିଯାଇଛି ଏବଂ ବିଜେପି ମହିଳା ମୋର୍ଚ୍ଚା ନେତ୍ରୀ ବିଜେପି ନେତା କର୍ମୀ ସମସ୍ତେ ଏଠି ମଧ୍ୟ ଉପସ୍ଥିତ ରହିଥିଲେ, ଯାହାକି ସମସ୍ତଙ୍କର ସେ ଗୋଟିଏ ସିଧାସଳଖ ପ୍ରତିକ୍ରିୟା ବର୍ତ୍ତମାନ ହେଉଥିଲା ଯେ ଯେପରି ଭାବରେ ବର୍ତ୍ତମାନ ଯେଉଁ ମନ୍ତ୍ରୀଙ୍କର ସମ୍ପୃକ୍ତି ରହୁଛି ମମତା ମେହର ହତ୍ୟାକାଣ୍ଡରେ, ସେଥିରେ କାହିଁକି ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉନି ଏବଂ କାହିଁକି ଇସ୍ତଫା ଦେଉନାହାନ୍ତି ବା ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି, ତାକୁ ନେଇକି ମଧ୍ୟ ବିଜେପି ଯେଉଁ ଦାବି କରୁଛି ଏବଂ ତା ସହିତ ଆପଣ ଦେଖିଥିବେ ଯେହେତୁ ଶବ ବର୍ତ୍ତମାନ ପୋଡ଼ି ଦିଆଯାଇଛି ଏବଂ ବର୍ତ୍ତମାନ ଯେଉଁ ରହିଛି ପୋଲିସ ବ୍ୟବସ୍ଥା କଡ଼ାକଡ଼ି ମଧ୍ୟ ରହିଥିଲା, ବିଜେପି ମହିଳା ମୋର୍ଚ୍ଚା ନେତ୍ରୀ ସମସ୍ତେ ବର୍ତ୍ତମାନ ଯେଉଁ ଉପସ୍ଥିତ ହୋଇଥିଲେ, ଖାସ କରିକି ତାଙ୍କର ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ବନିତୀ ଶ୍ରୀନିବାସନ ସେ ମଧ୍ୟ ରହିଥିଲେ, ତା ସହିତ ଯେଉଁ ତିନି ଜଣିଆ ସଦସ୍ୟ ଯେଉଁ ଥିଲେ ତାଙ୍କ ସହିତ ସେମାନେ ମଧ୍ୟ ଉପସ୍ଥିତ ହୋଇଥିଲେ, ରାଜ୍ୟ ନେତୃମଣ୍ଡଳୀ ସେମାନେ ମଧ୍ୟ ଉପସ୍ଥିତ ହୋଇଥିଲେ ଏବଂ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ସିଧାସଳଖ ଯିବା ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ନିଆଯାଉଛି ଯେ କିପରି ଭାବରେ ବର୍ତ୍ତମାନ ମହିଳା ମୋର୍ଚ୍ଚା ବା ଅଧ୍ୟକ୍ଷା ରାଷ୍ଟ୍ରୀୟ ଅଧ୍ୟକ୍ଷ କ'ଣ କହୁଛନ୍ତି ଶୁଣନ୍ତୁ ଏବଂ And even the village people who are having the shops in the nearby Akran side area. On behalf of Mahila Morcha, last 15 days, and on behalf of the state unit, they were conducting hundreds of agitations with the demand of the Home Minister, MOS, Dibyashankar Mishra has to be removed from the ministry. There is a suspicion and doubts in the minds of the people that the crime has been committed in his constituency and the victim is known to him and the accused is considered to be very close to him. It is not only very close, he frequently travelled along with the accused. He used to visit the school frequently. And even after the crime has been committed, he not even bothered to visit the family of that victim and he did not express any condolence. We are suspecting that the Home Minister is a blocking factor to conduct a free and fair investigation as well as the trial in this case. Very brutal murder. A girl from a weavers community from a remote village in Odisha, when she completed her education for her family needs, she started earning. This kind of a crime is being occurred in Odisha. The Honorable Chief Minister till now has not said anything about this crime and he has not opened his mouth. After 21 days, the Home Minister has issued a statement saying that I was working in the Air Force, I am a father, and in the name of Lord Manikeshwari, he is swearing that he has no connection with the case. In that case, in the name of Lord Jagannath, in the name of Lord Manikeshwari, we, all the women, are requesting, are demanding that the Home Minister must quit his job. Home Minister must be removed from the ministry. Mahila Morcha, with the demand of this, is conducting agitation. The national team, we are going to submit a report to our national president tomorrow at Delhi, and we are completely with the state unit. We are endorsing their demand. So today in Cuttack, they have started this Mahila Morcha agitation. With these demands, they continue till our demand is being meted out. Okay, thank you. Thank you. ପ୍ରତିକ୍ରିୟା ଶୁଣୁଥିଲେ ବିଜେପି ମଧ୍ୟ ଯାହାକି ପ୍ରତିକ୍ରିୟା ବର୍ତ୍ତମାନ ଦେଉଥିଲେ ଯେପରି ଭାବରେ ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳା, ତା ସହିତ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ସେ ଇସ୍ତଫା ମଧ୍ୟ ଦାବି କରୁଥିଲେ, ତା ସହିତ ବହିଷ୍କାର ମଧ୍ୟ ଦାବି କରୁଛନ୍ତି ଏବଂ ତା ସହିତ ଇମ୍ରାନ ଆମେ ମଧ୍ୟ ଶୁଣୁଥିଲୁ ଯେ କେନ୍ଦ୍ରୀୟ ଟିମ୍ର ଯେଉଁ ମହିଳା ମୋର୍ଚ୍ଚାର ଯେଉଁ ଟିମ୍ ଆସିଥିଲେ ସେ ମଧ୍ୟ କହୁଥିଲେ ଯେ ଖାସ୍ କରି
जे आसंता काली से तले दिल्ली जिबे एवं अमित शाह को पूरा रिपोर्ट देबे जे वास्तविक ओडिसा रे जहां सब घटना घटी एवं एथिरे राज्य सरकार एवं गृह मंत्री कौन संप्रक्ति रही है बाबद पूरा रिपोर्ट देबे। इमरान टिके अटकाइबा चाहिए परवर्त समय आपको आसबि तेज आपड़ पूरा सीधा साल दृश्य देखुंज कटक्र दृश्य जे गृह राष्ट्रमंत्री कैप्टेन दिव्यशंकर मिश्र इस्तफा दाबी राज्यव्यापी आंदोलन तेजुची ये हूँ कटक्र चित्र जे महिला मोर्चा कुश पुतलिका दाह करी कटक्रे मुख्यमंत्री नवीन पटनायक सहित गृह राष्ट्रमंत्री दिव्यशंकर मिश्र आपण पूरा सामने चित्र रही जो विजुआल आप देखुंजे विजुआल कैप्टेन दिव्यशंकर मिश्र मंत्री मुख्यमंत्री नवीन पटनायक दुईजर कुश पुतलिका दाह कर बीजेपी महिला मोर्चार लोक मैंने से कुश पुतलिका को दाह करजुआल आसी कटक्रु पहुँचुची तेरे दिव्यशंकर इस्तफा दाबी में बीजेपी महिला मोर्चा विक्षोभ कर सारा राज्य में आंदोलन तेजुच्छी।